ନମସ୍କାର, ମୁଁ ଇଲା, ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା କାର୍ତ୍ତିକ ମାସର ପଞ୍ଚୁକ ହବିଷ ଡାଲମା। ଏଥିପାଇଁ ଆବଶ୍ୟକ ସାମଗ୍ରୀ ହେଲା, ମୁଁ 1 କପ୍ ମୁଗ ନେଇଛି, 1 କପ୍ରୁ ଟିକେ ଅଧିକ ହେବ ପ୍ରାୟ। ଭଜା ମୁଗ ଯାଇ ନେଇଛି, କଦଳୀ 4ଟି ନେଇଛି, କନ୍ଦମୂଳ 1 ନେଇଛି, ଓଉ 1 ନେଇଛି, କିଛି ସାରୁ ନେଇଛି, ଅଗସ୍ତି ଶାଗ ନେଇଛି। ଦେଖନ୍ତୁ, ଏଇଟା ଅଗସ୍ତି ଶାଗ। ଆବଶ୍ୟକ ଲୁଣ ନେଇଛି, କିଛି ଘିଅ ନେଇଛି, କିଛି ଜିରା ଲଙ୍କା ଗୁଣ୍ଡ ନେଇଛି। ମୁଁ ପନିପରିବାକୁ ଭଲ ଭାବରେ ଧୋଇକି ତାକୁ କାଟି ନେଇଛି। କନ୍ଦମୂଳ ଏଇ ସାଇଜ୍ର କାଟିଛି, କଦଳୀ ଦେଖନ୍ତୁ, ଏହିପରି ଭାବରେ ସବୁ ପରିବା ମୁଁ କାଟି ନେଇଛି। ଏସବୁ ଓଉକୁ ଏଡ଼ିକି ଏଡ଼ିକି ଖଣ୍ଡ କରିଦେଇଛି। ମୁଗକୁ ମୁଁ ଭଲ ଭାବରେ ଧୋଇ ବାଲି ଛଣା କରିକି ରଖିଛି। ଏବେ ମୁଁ ଗୋଟେ ପ୍ରେସର କୁକର୍ ନେଇଛି, ସେଥିରେ ମୁଁ ପ୍ରଥମେ ଯାଇକି ପକାଇଦେବି। ଯେତିକି ଜାଇ ପକାଇଲି ସେଇ ଗିନାରେ 4 ଗିନା ପାଣି ଦେବି। ଏବେ ମୁଁ ରଖିଥିବା ପରିବାକୁ ସବୁ ଏଥିରେ ପକାଇଦେବି। ଦେଖନ୍ତୁ, ଏଇପରି ପକାଇଦେଲି। ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବି। ଯେହେତୁ ହବିଷ, ସେଥିପାଇଁ ହବିଷରେ ଗୋଡ଼ା ଲୁଣ ବ୍ୟବହାର ହୁଏ। ମୁଁ ଗୋଡ଼ା ଲୁଣ ବ୍ୟବହାର କରିଛି। ପ୍ରେସର କୁକର୍ ଠିପି ଦେଇଦେଲି, 2ଟା ସିଟି ପାଇଁ ଛାଡ଼ିଦେବି ତାକୁ। 2ଟା ସିଟି ଆମର ମାରି ସାରିଲାଣି। ଏବେ ହୁଇସିଲ୍ ମୁଁ କାଢ଼ିଦେଲି। ଦେଖନ୍ତୁ, ଆମର ଡାଲମା ସିଝିଗଲାଣି। ଏହିପରି ଭାବରେ ଡାଲମା ସିଝିବା ଦରକାର। ବେଶୀ ସିଝା ଯାଏନି, ହାଲକା ନର୍ମାଲ ଯେମିତି ସିଝା ଯାଏ ସେଇଭଳିଆ ସିଝା ହେବା ଦରକାର। 2 4 ସିଟିରେ ଯେଉଁ ଭଳିଆ ପରିମାଣ ସିଝା କଥା, ଏବେ ମୋର ହେଇଗଲା। ମୁଁ ଗୋଟେ ପାତ୍ରରେ ବାଢ଼ି ନେବି। ବାଢ଼ି ସାରିଲିଣି। ଏଥିରେ ରଖିଥିବା ଗୁଆ ଘିଅକୁ ତା ଉପରେ ଟିକେ ପକାଇଦେବା। ରଖିଥିବା ଜିରା ଲଙ୍କା ଗୁଣ୍ଡ ତା ଉପରେ ପକାଯାଏ। ଏଟା ବଘରା ଯାଏନି, ଯେହେତୁ ହବିଷ ଡାଲମା, ସେଥିପାଇଁ ଜିରା ଲଙ୍କା ଗୁଣ୍ଡ ବ୍ୟବହାର କରାଯାଏ। ଏବେ ଆମର ପ୍ରସ୍ତୁତ ହୋଇଗଲା ଓଡ଼ିଆ ଘରର କାର୍ତ୍ତିକ ମାସର ପ୍ରସିଦ୍ଧ ପଞ୍ଚୁକ ହବିଷ ଡାଲମା। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ନିଶ୍ଚିତ କରିବେ। ନୂଆ ଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।